1 of our English book. By and by, the little round one met a fox. "Stop, little round one," said the fox. "I am going to eat you up." ଏହାର ଅର୍ଥ ହେଲା, କ୍ରମେ ଛୋଟ ଗଲାକୃତି ପିଠା ଏକ କୋକିଶିଆଳକୁ ଭେଟିଲା ଏବଂ କୋକିଶିଆଳଟି କହିଲା, "ଛିଡ଼ା ହୁଅ ଛୋଟ ଗୋଲାକୃତି ପିଠା, ମୁଁ ତୋତେ ଖାଇବାକୁ ଯାଉଛି." "Don't do that," said the one. "I am going to sing you a little song." And he sang a song. ଏହାର ଅର୍ଥ ହେଲା, ପିଠାଟି କହିଲା, "ଏପରି କର ନାହିଁ, ମୁଁ ତୁମକୁ ଏକ ଛୋଟ ଗୀତ ଗାଇ ଶୁଣାଇବି." ଏବଂ ସେ ଗୀତଟିଏ ଗାଇଲା। The fox said, "Oh, what a pretty little song. Only I am afraid I don't hear well. Do hop on to my nose, pretty one, and sing this song again, please." ଏହାର ଅର୍ଥ ହେଲା, କୋକିଶିଆଳ କହିଲା, "ଆହା, କେଡ଼େ ସୁନ୍ଦର ଛୋଟିଆ ଗୀତ। କେବଳ ମୁଁ ଦୁଃଖିତ ଯେ ଠିକ୍ ଭାବେ ଶୁଣିପାରି ନାହିଁ। ସୁନ୍ଦର ପିଠା, ମୋ ନାକ ପାଖକୁ ଡିଅ ଓ ଦୟାକରି ଗୀତଟିକୁ ଆଉ ଥରେ ଗାଅ." The little round one jumped onto the tip of the fox's nose and sang this song again. "Thank you, little pretty round one," said the fox. ଏହାର ଅର୍ଥ ହେଲା, ଛୋଟ ଗୋଲାକୃତି ପିଠା କୋକିଶିଆଳର ନାକର ଅଗ୍ରଭାଗକୁ ଡେଇଁଲା ଓ ଗୀତଟିକୁ ଆଉ ଥରେ ଗାଇଲା। "ତୁମକୁ ଧନ୍ୟବାଦ, ଛୋଟ ସୁନ୍ଦର ଗୋଲାକୃତି ପିଠା," କୋକିଶିଆଳ କହିଲା। "It's a lovely song indeed. Do hop onto my tongue and sing once again for the last time." ଏହାର ଅର୍ଥ ହେଲା, ଏହା ପ୍ରକୃତରେ ଏକ ସୁନ୍ଦର ଗୀତ। ମୋ ଜିଭ ଉପରକୁ ଡିଅ ଏବଂ ଶେଷ ଥର ପାଇଁ ଏହାକୁ ଆଉ ଥରେ ଗାଅ। Little round one jumped onto the fox's tongue and snap. The fox swallowed it up and it was the last. No one saw the little round one ever after. ଏହାର ଅର୍ଥ ହେଲା, ଛୋଟ ଗୋଲାକୃତି ପିଠା କୋକିଶିଆଳର ଜିଭକୁ ଡେଇଁଲା ଏବଂ ହାୟ, କୋକିଶିଆଳ ଏହାକୁ ଗିଳିଦେଲା ଏବଂ ଏହା ଶେଷ ଥିଲା। କେହି ଏହାପରେ ଛୋଟ ଗୋଲାକୃତି ପିଠାକୁ ଆଉ ଦେଖି ନାହିଁ।